ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome ମା, ଟୁ ମାଇ କଣ ନ୍ୟୁ କରୁଛ? Mini vlog. ଏଇଗୁଡ଼ା ମାଛ ଖେଳଉଛି। କି ମାଛ? ଏଇ ପାଣିଆଖିଆ। ସାଙ୍ଗମାନେ, ଏଠି ଆମର ବାପା ସକାଳୁ ସକାଳୁ ବଜାରରୁ ଯାଇ ମାଛ ନେଇ ଆସିଥିଲେ। ମା ତାକୁ ଭଲ ଭାବେ କେଳେଇ ଦେଇ ତାପରେ ଭଲ ଭାବେ ପରିଷ୍କାର କରି ଧୋଇ ନେଇଥିଲେ। ସାଙ୍ଗମାନେ, ମୁଁ ତା ମଧ୍ୟରେ ମସଲା ମଧ୍ୟ ରେଡି କରିଦେଇଥିଲି। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଗ୍ରାଇଣ୍ଡରିଂ ମାରି ଦେଇଥିଲି ମଧ୍ୟ। ଆଉ ଡେରି ନ କରି ଚୁଲିରେ କରେଇ ବସେଇ ଦେଇଥିଲି। କରେଇ ଟିକେ ଗରମ ହେବା ପରେ ତେଲ ଦେଇ ଦେଇଥିଲି ଆଉ ମାଛକୁ ଲୁଣ ହଳଦୀ ପକେଇ ଗୋଳେଇ ନେଇଥିଲି। ତାପରେ ଗୋଟିଏ ଗୋଟିଏ କରି ଭାଜି ନେଇଥିଲି। ସାଙ୍ଗମାନେ, ମାଛ ଗୋଟିଏ ପଟ ତେଲରେ ପକେଇ ସାରିଲା ପରେ ଆଉ ଗୋଟିଏ ପଟ ନଉଟେ ଦେଇ ଭଲ ଭାବେ ଏମିତି କରି ସବୁ ମାଛ ମୁଁ ଭାଜି ନେଇଥିଲି। ତାପରେ ପୁଣି ମାଛ ଭାଜି ସାରିଲା ପରେ କରେଇ ବସେଇ ତେଲ ଗରମ କରି କୁଟା ତେଜପତ୍ର, ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ପକେଇ ଦେଇଥିଲି। ସାଙ୍ଗମାନେ, ମୋର ଏଠି ମସଲା ଭଲ ଭାବେ କଷି ହୋଇସାରିଲା ପରେ ମୁଁ ସିଝା ଆଳୁ, ଟମାଟୋ ମଧ୍ୟ ତା ସହିତ ଆଡ୍ କରି କଷି ନେଇଥିଲି। ସାଙ୍ଗମାନେ, ମସଲା, ଆଳୁ, ଟମାଟୋ ଭଲ ଭାବେ କଷି ହୋଇଯିବା ପରେ ମୁଁ ପାଣି ଦେଇ ଦେଇଥିଲି। ପାଣି ଟିକେ ଫୁଟିବା ପରେ ଭାଜି ରଖିଥିବା ମାଛକୁ ତା ସହିତ ଛାଡ଼ି ଦେଇଥିଲି। ସାଙ୍ଗମାନେ, ତରକାରୀ ହୋଇଯିବା ପରେ ମୁଁ ମା, ମାଙ୍କୁ ତରକାରୀ ଖାଇବା ପାଇଁ କେମିତି ବାଢ଼ି ହେଇଛି, ମା? ଦେଇଥିଲି। ମାନେ ମା ଖାଇ ରିଭ୍ୟୁ ଦଉଛନ୍ତି, ଟିକେ ଶୁଣନ୍ତୁ। ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହବା ନେକ୍ସଟ ବ୍ଲଗରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହଉ, ଥିବେ। ଠିକ ଅଛି। ଏଠି ଭଲ ହଉ, ଲାଗିଥିଲେ ଖାଇଦିଅ। ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦେବେ।